ଫାରିସିମାନଙ୍କୁ ଏ ଖବର ମିଳିଲା ଯେ ଯୀଶୁ ଯୋହନଙ୍କ ଅପେକ୍ଷା ଅଧିକ ଶିଷ୍ୟ କରୁଛନ୍ତି ଓ ବାପ୍ତିସ୍ମ ଦେଉଛନ୍ତି। ଯଦ୍ୟପି ଯୀଶୁ ନିଜେ ଦେଉନଥିଲେ, ତାହାଙ୍କ ଶିଷ୍ୟମାନେ ଦେଉଥିଲେ। ଯେତେବେଳେ ଯୀଶୁ ଏହା ଜାଣିଲେ, ସେ ଯିଉଦା ପ୍ରଦେଶ ପରିତ୍ୟାଗ କରି ଗାଲିଲିକି ଚାଲିଗଲେ। ତାଙ୍କୁ ସମୀରଣ ଦେଇ ଯିବାକୁ ପଡ଼ିଲା। ସେ ସମୀରଣର ସୁଖାର ନାମକ ଗୋଟିଏ ସ୍ଥାନରେ ପହଞ୍ଚିଲେ। ଯାକୁବ ଆପଣା ପୁତ୍ର ଯୋସେଫକୁ ଯେଉଁ ଭୂମି ଦେଇଥିଲେ, ଇଏ ତାହାର ନିକଟବର୍ତ୍ତୀ ଥିଲା। ସେଇଠାରେ ଯାକୁବଙ୍କର କୂପ ଥିଲା। ଯୀଶୁ ଯାତ୍ରାରେ କ୍ଳାନ୍ତ ହୋଇ ପଡ଼ିଥିଲେ, ତେଣୁ ସେ କୂପ ନିକଟରେ ବସିପଡ଼ିଲେ। ସେତେବେଳେ ମଧ୍ୟାହ୍ନ ହୋଇଥିଲା। ଜଣେ ସମୀରଣିଆ ସ୍ତ୍ରୀ ପାଣି କାଢ଼ିବା ନିମନ୍ତେ ଆସିଲା। ଯୀଶୁ ତାହାକୁ କହିଲେ, ମୋତେ ପିଇବାକୁ ଦିଅ। ସେହି ସମୟରେ ତାହାଙ୍କର ଶିଷ୍ୟମାନେ ଖାଦ୍ୟ କିଣିବା ନିମନ୍ତେ ନଗରକୁ ଯାଇଥିଲେ। ସମୀରଣିଆ ସ୍ତ୍ରୀ ତାହାଙ୍କୁ କହିଲା, ଇଏ କ'ଣ, ଆପଣ ଜଣେ ଜିଉଦୀ ହେଇ କିପରି ସମୀରଣିଆ ସ୍ତ୍ରୀ ଯେ ମୁଁ ମୋ ହାତରୁ ପିଇବାକୁ ମାଗୁଛନ୍ତି? ସେ ଏଇଥିପାଇଁ କହିଲା, କାରଣ ସମୀରଣୀୟମାନଙ୍କ ସହିତ ଜିହୁଦୀମାନଙ୍କର ବ୍ୟବହାର ନାହିଁ। ଯୀଶୁ ତାହାକୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ ମୋତେ ପିଇବାକୁ ଦିଅ ବୋଲି ଯିଏ ତୁମକୁ କହୁଅଛନ୍ତି ସେ କିଏ, ଏହା ଯେବେ ଜାଣିଥାନ୍ତ, ତାହେଲେ ତୁମେ ତାହାଙ୍କୁ ମାଗିଥାନ୍ତ, ଆଉ ସେ ତୁମକୁ ଜୀବନ୍ତ ଜଳ ଦେଇଥାନ୍ତେ। ମହାଶୟ, ସ୍ତ୍ରୀ ଲୋକଟି କହିଲା, ଜଳ କାଢ଼ିବା ନିମନ୍ତେ ଆପଣଙ୍କ ନିକଟରେ କୌଣସି ପାତ୍ର ନାହିଁ, ପୁଣି କୂଅ ତ ଗଭୀର, ତେବେ ଆପଣ କେଉଁଠାରୁ ସେହି ଜୀବନ୍ତ ଜଳ ପାଇଅଛନ୍ତି? ଆପଣ କ'ଣ ଆମର ପିତୃପୁରୁଷ ଯାକୁବଙ୍କଠାରୁ ମହାନ ଅଟନ୍ତି? ସେ ଆମମାନଙ୍କୁ ଏହି କୂଅ ଦେଇଥିଲେ, ଆଉ ତାଙ୍କର ପୁତ୍ରମାନେ ଆଉ ପଶୁପଲ ଏଥିରୁ ପାନ କରିଥିଲେ। ଯୀଶୁ କହିଲେ, ଯେ କେହି ଏହି ଜଳ ପାନ କରେ ସେ ପୁନର୍ବାର ଦୂଷିତ ହେବ, କିନ୍ତୁ ମୁଁ ଯେଉଁ ଜଳ ଦେବି ତାହା ଯେ କେହି ପାନ କରେ ସେ ତୁଷାର୍ତ୍ତ ହେବ ନାହିଁ, ବରଂ ମୁଁ ତାହାକୁ ଯେଉଁ ଜଳ ଦେବି ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଠାରେ ଉଛୁଳି ଉଠୁଥିବ। ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା, ମହାଶୟ, ମୋତେ ସେଇ ଜଳ ଦିଅନ୍ତୁ, ମୋତେ ଯେପରି ଶୋଷ ନ ଲାଗେ, ପୁଣି ପାଣି କାଢ଼ିବା ନିମନ୍ତେ ଏତେ ବାଟ ଆସିବାକୁ ନ ପଡ଼େ। ଯୀଶୁ ତାକୁ କହିଲେ, ଯାଅ, ତମ ସ୍ୱାମୀକି ଡାକି ଏଠାକୁ ଆସ। ସ୍ତ୍ରୀ ଲୋକଟି ଉତ୍ତର ଦେଲା, ମୋର କେହି ସ୍ୱାମୀ ନାହାନ୍ତି। ଯୀଶୁ ତାଙ୍କୁ କହିଲେ, ମୋର ସ୍ୱାମୀ ନେଇ ଏହା ତ ଠିକ୍ କହିଲ, କାରଣ ତୁମର ପାଞ୍ଚ ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ତୁମ ପାଖରେ ଯିଏ ଅଛି ସେ ତୁମର ସ୍ୱାମୀ ନୁହେଁ, ଏହା ତ ସତ୍ୟ କହିଛ। ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା, ମହାଶୟ, ଆପଣ ଯେ ଜଣେ ଭାବବାଦୀ ଏହା ମୁଁ ଜାଣିପାରୁଛି।